ଓଡ଼ିଶା ଯେତେବେଳେ ଖର୍ବ ଖାଏ, ଓଡ଼ିଆ ଜାତି ଯେତେବେଳେ ମୁଷ୍ଟି ନିଏ, ଅନ୍ୟ ଭାଷାର ଶକ୍ତ ପ୍ରଭାବରେ ପିଲାମାନେ ଗାଇ ଉଠୁଥିଲେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କଲିକତାରେ ଓକିଲାତି ପଢ଼ି 15 ବର୍ଷ ଓକିଲାତି କଲା ପରେ ମଧୁବାବୁ ମାତୃଭୂମିର ଆହ୍ୱାନରେ ଫେରି ଆସିଥିଲେ ନିଜ ଜନ୍ମମାଟି ଓଡ଼ିଶାକୁ। କଟକରେ ଆଜିର ଓକିଲାତି ଜୀବନ। ହୀନମନ୍ୟ ଇଂରେଜ ଓକିଲମାନଙ୍କର କୂଟ ଚକ୍ରାନ୍ତର ସେ ହୋଇଥିଲେ ସରବ୍ୟ ଉପହାସ। ତାତ୍ସଲ୍ୟରେ ନିଜର ଜୀବନ ଆଦର୍ଶ। ନିଜ ମାତୃଭୂମି ଓଡ଼ିଶାର ଖଣ୍ଡ ବିଖଣ୍ଡିତ ରୂପ ଦେଖି ଚୁପ୍ ହୋଇ ରହିପାରିନଥିଲେ ମଧୁବାବୁ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ ଓଡ଼ିଆ ଜାତି। ମଧୁବାବୁଙ୍କ ଆହ୍ୱାନରେ ପ୍ରଜ୍ୱଳିତ ହୋଇଥିଲା ଓଡ଼ିଆ ଜାତିର ପ୍ରାଣ। ସୁଶକ୍ତିର କବଳ ଭାଙ୍ଗି ଜାଗି ଉଠିଥିଲେ ଓଡ଼ିଆ। ସ୍ୱପ୍ନ ତାଙ୍କର ସାର୍ଥକ। ଉତ୍କଳ ଭାଷାଭାଷୀ ମିଶ୍ରଣରେ ଗଠିତ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଦେଶ ଜାତି ଶିକ୍ଷା ପ୍ରସାର ଓ ଦୁଃଖୀ ରଙ୍କିଙ୍କ ସେବା। ଓଡ଼ିଆ ଜାତିର ଉନ୍ନତି ପାଇଁ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ जनसमुद्र कौन करवा एते खुशी लगुची कहू भाषा ही नहीं। भाई 10 टका अधिक मत बसई दियो बेक मोड़ी महंगा 150 दुकान 1,500 150
अच्छा सबू टोका मो भाई भाई मान को हाथ वाला अभिनंदन भाई मानकर भौणी मैंने जी अच्छा जदि हाथ अच्छी भौणी मानकर प्लीज हल्ई दिखाँ भाई कहला बेले टेकिलनि भौणी कहला बेलू टेकुच जहाँ भी हूँ एवं 2015 पर जो पिला सब जन्म होती एंट्री पेंट्री चिंगड़ी मिंगड़ी बाचा से गुड़ा को मो तरफ प्रबल स्नेह देदेवे बर्तमान घटना उपरको आसवा ओ